ओं नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरुर्गलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरः रसिका भुवि भावुकः। श्रीमद्भागवत द्वितीय स्कंध सप्तम अध्याय। ब्रह्मोवाच शृणो नारद मुनिवर भविष्यलीलावतार अशेष जनकर हिते शृण कहिबा तो ग्रते। पद्मकल्पर अन्ते हरि शुकर रूपे अवतरी से सर्वयज्ञमय पात्रे धरणी उद्धारिबा अर्थे। आदि असुर अवतार प्रचंड हिरणाक्ष वीर ताहाकु महार्णव जळे दन्ते विदारिले पाताळे। वज्रे जेसने महीधर हेले विनाशिले असुर। से पुणी ऋषि रुचि घरे जन्मिले आकृति उदरे। से जन्म यज्ञ रूपे हरि दक्षिणा गर्भे वीर्य भरी। सर्वे देवंकु जात कले त्रिलोक भय निवारिले। जे मनु ब्रह्मार नंदन हर से देले हरि नाम। कर्दम ऋषि घरे पूर्वे जन्मिले देवहूति गर्भे। जन्मीण जननीर दुख ज्ञान हरिले पद्ममुख। तार संगते नर नारी जन्मिले दिव्य रूप धरी। आत्मार गति माता आगे कहिले तत्व अनुरागे। ताहाकु मायारू धरी कपिल रूपे नर हरि। अत्रि मागिले तांकु वर होइब आम्भर कुमार। कहन्ति देवु निश्चय वर होइबु तुम्भर कुमार। सेहि हेतुरु तांको नाम दत्तात्रेय जे हेला जान। तत्व वचने वर्तमान सुंदर काम नुहे सम। धरणी पर्यटन कले अनेक तप आचरिले। नहुष यदु आदि राजा जार चरणे कले पूजा। जोग समाधि संपादिले जन्म मरणु निस्तरिले। सृष्टि उद्धारे मन करी लोकंक हिते अवतरी। तपर छळे भगवान होइले चतु सनातन। जे जोग पूर्व काले थिला अल्प संकल्पे नाश गला। ताहा उद्धरे जोग बळे संसार भिआइले छळे। दक्ष कुमारी गर्भे हरि धर्मर वीर्ये अवतरी। से दक्ष कन्या मूर्ति नाम सर्व सुंदर गुणधाम। तार उदरे पूर्व कल्पे जन्मिले नारायण रूपे। नर शरीर हरि नाम सर्व संपद पूर्वधाम। निश्चल जोग तप ध्याने बसिला बदरिकाश्रमे। दिव्य सुवेश नाना रंगे असी मिलिले तपो भंगे। तही उर्वशी रूप देखी लाजे होइले अधोमुखी। काहू करिबे तपनाश बाहुडी ओइले निराश। कोप नयने मुनिजन कामकु करन्ति दहन। कोपकु न पारन्ति दही कोप प्रवेश जहि नाही। उत्तान पाद राजा कोळे ध्रुव बालक स्नेह भोळे। बसिब बोली विचारिला माता सपत्नी गाଳି देला। से निज जननी वचने अरण्ये गला दुख मने। अति कठोर तप कला ताहाकु ध्रुव पद देला। मुनि जे तार तळे थाई ध्रुव तपस्या फल चाहि। स्तुति करन्ति तार तपे जननी देखता समीपे। बेणु जे सत्य जुगे राजा अधर्मे पाळे जन प्रजा। हरिंकी नस्तापई भले ब्राह्मण कोपेता माइले। राजा मरणे अराजके प्रजा नासिले दुष्ट लोके। ता देखी द्विजे स्तुति करे तक्षणे पुत्र रूप धरे।
ହରି ଜନ୍ମିଲେ ରାଜା କୂଳେ ପୃଥିବୀ ଦୁହିଁ ବାହୁବଳେ ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ ଅନେକ କଷ୍ଟୁ ନିସ୍ତାରିଲେ ନାଭିର ବୀର୍ଯ୍ୟେ ସେ ଅନନ୍ତ ସୁବେଦୀ ଉଦରେ ସମ୍ଭୂତ କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି ପରମହଂସ ମୁନି ଗଣେ ନମନ୍ତି ଯାହାର ଚରଣେ ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗରୁ ବିମୁକ୍ତ ପୁଣି ମୋହର ଯଜ୍ଞଶାଳେ ସେହୁ ପୂଜିଲେ ଅନଳେ ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟା ଭାର ସକଳ ଦେବ ଯଜ୍ଞମୟେ ଅଖିଳ ଆତ୍ମା ନିଜ ଦେହେ ତାର ନିଶ୍ୱାସୁ ଦେବ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି ଯୁଗାନ୍ତ କାଳେ ମହାଜଳେ ରାଜା ତର୍ପଣ କରିଗଲେ ମିଳିଲେ ମତ୍ସ୍ୟ ରୂପ ଧରି ରାଜା ତାରଣେ ନରହରି ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ରେ ମନ୍ଥିବାରେ ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର ଅଗାଧ ଜଳେ ମଧୁଅରି ମିଳିଲେ କୁର୍ମ ରୂପ ଧରି ପୃଷ୍ଠେ ଧଇଲେ ଗିରିବର ମନ୍ଥନ କଲେ ଦେବାସୁର ଗିରି ଘର୍ଷଣେ କଣ୍ଡୁ ସୁଖେ ନିଦ୍ରା ଶୟନେ ଊର୍ଦ୍ଧ୍ୱମୁଖେ ପୁଣି ନୃସିଂହ ରୂପ ଧରି ହିରଣ୍ୟ କଶ୍ୟପୁ ବିଦାରି ଭ୍ରମୟୀ ଭ୍ରୁକୁଟି କୁଟିଳ ଦିଶେ ଶ୍ରୀମୁଖ ବିକରାଳ ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ସିଂହ ଆଗେ ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରି ମହାଦୈତ୍ୟଙ୍କୁ ନାଶ କଲେ ସଂସାର ସଙ୍କଟୁ ତାରିଲେ ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ଇନ୍ଦ୍ର ପଦେ ଧଇଲା ଅତି ଦକ୍ଷ ବଳେ ହସ୍ତିର ଚରଣେ ନିଶ୍ଚଳେ ଚଳି ନ ପାରି ଯୂଥପତି ଆରତେ ଭଜିଲା ଶ୍ରୀପତି ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୋ ଅଶ୍ରୁ ଜଳ ଗଳି ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋର ଚିତ୍ତ ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣଧାମ ମୁଁ ଅନ୍ତ ସାରେ ଉରୁବଳେ ଗ୍ରାହ ପୀଡ଼ନେ ଶୀତ ଜଳେ ତୋ ବିନା ଅନ୍ୟ ଗତି ନାହିଁ ମୋ ପ୍ରାଣ ରଖ ଭାବ ଗ୍ରାହୀ ରଖ ନ ରଖ ତୋ ଶରଣ ତୁ ଯେଣୁ ଅଖିଳ କାରଣ ସେ ହରି ସ୍ତୁତି ଅନୁଶୁନେ ଗଜ ବିକଳ ଯୋଗ ଧ୍ୟାନେ ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା ଯାର ମହିମା ଅପ୍ରମେୟ ନିମିଷେ ବହେ ନାନା ଦେହ ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କନ୍ଧେ ବିଜେ କରି ଚକ୍ର ପ୍ରହାରେ ଗ୍ରାହ ମାରି ହସ୍ତିର ହସ୍ତ କରେ ଧରି ଜଳୁ ଧରି ନାରାୟଣ ଅନ୍ତରେ ଗଲେ ତତକ୍ଷଣ ଅଦିତି ପୁତ୍ରଙ୍କର ମାନ ନିର୍ଗୁଣ ଶରୀରେ ବାମନ ବଳିକି ଛଳିବାର ଆସେ ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ କପଟେ ଦ୍ୱିଜ ରୂପ ଧରି ଦାନେ ସମ୍ପଦ ତାର ହରି ତ୍ରିପାଦେ ତିନି ଲୋକ ଜିଣି ଏ ଅଧି ଯଜ୍ଞ ନାମ ଭଣି ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ ଶୁକ୍ରର ବୋଲନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା ବିଷ୍ଣୁର ପଦ ତଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ ତପେ ଲଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗୀ ଜନ ମନୁଙ୍କ ମଧ୍ୟେ ମନୁ ବଂଶେ ସମ୍ଭବ ଚକ୍ରବର୍ତ୍ତୀ ଅଂଶେ ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲେ ସାଧୁ ମାର୍ଗେ ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି ହରିଲେ ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୋହଷଧି ଯଜ୍ଞେ ସୌଭାଗ ଭୋଗ କଲା ପ୍ରାଣୀଙ୍କୁ ଆୟୁର୍ବଳ ଦେଲା ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ କ୍ଷତ୍ରୀଙ୍କୁ ପରଶୁରାମ ରୂପେ ପରଶୁ ବକ୍ଷ ଭୁଜେ ଧରି ଅବନୀ ପର୍ଯ୍ୟଟନ କରି କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲେ ନିଜ ପିତୃଗଣେ
ମୋହର ବଚନେ ଦୈତାରୀ ଇକ୍ଷାକୁ ବଂଶେ ଅବତରୀ। ପିତୃବଚନେ ଗଲେ ବନେ ସପତ୍ନୀ ସୁମିତ୍ରା ନନ୍ଦନେ। ସୀତା ରାବଣ ହରି ନେଲା ସେ କୋପେ ତା ବଂଶ ମାଇଲା। ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ଜଳାଧିପତି ଭୟ କରି ନାରଜେ ଫଳ ରୂପ ଧରି। ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଦିଗ୍ବିଜୟେ ଲଙ୍କପତି ଐରାବତ ନାମରେ ହସ୍ତି। ତାହାର ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରି ଚୁରି। ଦେଖି ଭାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ ସେ ରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବ ଗଣେ। ଈଶ୍ୱର ଘେନି ଦେବ ବଳେ ନମିଲେ ବିଷ୍ଣୁ ପାଦ ତଳେ। ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁଣି କୃଷ୍ଣ କେଶ ଉରୁ ପାଡ଼ି ଋଷିକେଶ। ସେବେନି ଲୋମ ମହି ତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର ମହାମହିମ ଚକ୍ରଧର। ତୃତୀୟ ଦିନେ ନାରାୟଣ ଶୋଷିଲେ ପୁତନାର ପ୍ରାଣ। ମାସକେ ନନ୍ଦ ଘରେ ହରି ପାଦେ ସକଟା ଚୂର କରି। ପୁଣି ଦଧି ମନ୍ଥନେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ସେ ରୋଳ ଘେନି ନନ୍ଦ ବଳା ବେନି ଅର୍ଜୁନ ମଧ୍ୟେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସା ରକ୍ଷଣେ କାଳିନ୍ଦୀ ତଟେ କୁଞ୍ଜ ବନେ। ବତ୍ସା ବାଳକ ବିଷ ଜଳେ ପଶିଲେ ତୃଷାର ଆକୁଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଚେତନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ। ଦୂରେ ନିରେଖି ନାଗକୂଳ ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବଚନେ ଗୋପୀ ଜନେ ଶୟନେ ନିଶି ଅର୍ଦ୍ଧ ମାନେ। ଅଗ୍ନି ବେଢ଼ିଲା ବନେ ଆସି ପ୍ରଳୟା ନଳ ପ୍ରାୟେ ଗ୍ରାସୀ। ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଅ ବୋଇଲା। ଡରେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ। ମାତାର କୋଳେ ବସିଥିଲେ ଚୁମ୍ବନେ ମୁଖ ବିସ୍ତାରିଲେ। ଗୋପୀ ଚାହିଁଲେ ତା ବଦନ ଉଦରେ ଅଶେଷ ଭୁବନ। ବରୁଣ ପୁରୁଦ ଇତ୍ୟାରି ନନ୍ଦର ବନ୍ଦୀ ମୋକ୍ଷ କରି। ସେ ପୁଣି ବଳଦେବ ସଙ୍ଗେ ବନ ବିହାର ଶିଶୁରଙ୍ଗେ। ବ୍ୟମା ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରି ଗହରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ। ବରୁଣ ପୁରୁ ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନ। ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ କୁବେର ଭୁବନ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବାକ୍ୟେ ଯଜ୍ଞ ଭାଜି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଯେହ୍ନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ଗୋରୁ ଗୋପାଳଙ୍କ ସହିତେ। ସପ୍ତ ବରସର କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ଆକାରେ ବାମ କରେ ଧଇଲେ ଅଙ୍ଗୁଳି ଉପରେ। ଶପଥ ଦିନ ବୃଷ୍ଟି କଲା ଶ୍ରୀକୃଷ୍ଣ କରେ ଗିରି ଥିଲା। ଭୟେ ଚିନ୍ତଇ ସୁରରାୟେ ଶରଣ ଗଲା କୃଷ୍ଣ ପାଏ। ଗୋରୁ ବାଳକ ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ମାୟା ଯୋଗ ବଳେ। ରାତ୍ରେ ଶଶାଙ୍କ ଛବି ଚାହିଁ ରାସ ଉତ୍ସବ ଭାବଗ୍ରାହୀ। ମଧୁର ବେଣୁ ନାଦ ଗୀତେ ମନ ମୋହିଲେ କାମରତେ। ଅନଙ୍ଗ ମୋହେ ବ୍ରଜ୍ର ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି ଗୋବିନ୍ଦ ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ।
ଗୋପୀଙ୍କୁ ଗିଳିବାର ଆସେ ସର୍ପ ଯେ ଥିଲା ବନ ଦେଶେ ତାହାଙ୍କୁ ଦେଖି ବେଣୁଧର ପାଦ ପ୍ରହାରେ କଲେ ଚୁର ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ ଦର୍ଶନେ ସର୍ପ ଦେହ ଗଲା ବ୍ରାହ୍ମଣ ସାପୁ ନିସ୍ତରିଲା ପ୍ରଳମ୍ବା ଅଘା ବକାସୁର କେଶୀ ଧେନୁକା ଷଣ୍ଢା ବୀର ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା ନାରକା ସାଲୋ ପୁଣ୍ଡରିକ କପି ବୈଖାଳ ଦନ୍ତ ବକ୍ର ଶପଥ ଷଣ୍ଢା ବିଧୁରଥ ସମ୍ବର ରୁକ୍ମଣୀର ଭ୍ରାତ କାଳ ଦମନ କୁରୁବୀରେ ଦୁଷ୍ଟ ଦୁର୍ଜୟ ସେ ଅସୁରେ ଏହାଙ୍କୁ ସମରେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। ଏ କଳି କାଳ ସର୍ପ ବଳେ ପ୍ରାଣୀଏ ଚେତନା ଚଞ୍ଚଳେ ଭକ୍ତି ଯେ ନ ପାରନ୍ତି ଧରି ଚଞ୍ଚଳ ଚିତ୍ତ ଦେଖି ହରି ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ସ୍ମୃତି ଶ୍ରୁତି କରି ବେଦ ବୃକ୍ଷକୁ ଶାଖା କଲେ ଏଣୁ ଅନେକ ବୁଦ୍ଧି ବଳେ ଅସୁରେ ତେଜି ବେଦ ମାର୍ଗେ ମାୟା ବିମାନେ କଳି ଯୁଗେ ତାହାଙ୍କ ନିସ୍ତାର ଯେମନ୍ତେ ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପଥେ କରିଲେ ବହୁଜନ ହିତ ସେ କଥା ଜାଣି ଜଗନ୍ନାଥ କପଟେ ମାୟା ମୋହ ପାଶେ ପାଷାଣ୍ଡ ମାର୍ଗ ଉପଦେଶେ ଅଜ୍ଞାନ ମଦେ ନ ବୁଝିବେ ସୁଜନ ଜନକୁ ହଂସିବେ ବିଷ୍ଣୁ ଶରଣ କଥା ଗୁଣ ନ କରି ଅନ୍ୟ ମାର୍ଗେ ଚିନ୍ତା ଦ୍ୱିଜେ ପାଷାଣ୍ଡ ଆଚରିବେ ସ୍ୱଧର୍ମ ଯଜ୍ଞ ନ କରିବେ ରାଜା ହୋଇବେ ଶୂଦ୍ର ଜନ ପ୍ରଜା ପାଳିବେ କରେ ଧନ ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧନେ ଯେ ସ୍ୱାହା ସ୍ୱଧା ବଶଟକାର ଛାଡ଼ି କରିବେ ଦୁରାଚାର ଏ କର୍ମ ଦେଖି କଳ୍କି ରୂପେ ଅଶ୍ୱ ଆରୋହୀ ମହାକୋପେ ଖଡ଼୍ଗେ ସଂହାରିବେ ନିହସ୍ତେ ପାଷାଣ୍ଡ ଜନ ଏ ଜଗତେ ଶେଷେ ସ୍ଥାପିବେ ଧର୍ମ ପଥେ ସେବକ ଜନ ଏ ଜଗତେ ଯେ ସ୍ୱାର୍ଥ ତପ ବ୍ରହ୍ମ ଗତି ନବ ଋଷି ଯେ ପ୍ରଜାପତି ଯେ ଜ୍ଞାନ ଅର୍ଥ ତପ କାମ ଯଜ୍ଞ ସମ୍ଭାର ଅନୁପମ ଅମର ଗଣେ ରାଜା ଗଣ ସଂହାରେ ଅଧର୍ମ କାରଣ ହର ହରଇ ତିନି ପୁର ଯେ ସର୍ବ ବିଷ୍ଣୁର ଶରୀର ଏଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ସେ ବିଷ୍ଣୁ ମହିମା ସଂସାରେ କେ ପୁଣ୍ୟ ସଂଖ୍ୟା କରିପାରେ ଯେ କବି ଭୂମି ରେଣୁ ଗଣି ସେହୁ ନ ପାରିବ ପ୍ରମାଣୀ ଯେ ବିଷ୍ଣୁ ପଦ୍ମପାଦ ଘାତେ ବ୍ରହ୍ମାଣ୍ଡ ଫାଟିଲା ତୁରିତେ ସୁଧୂର୍ଣ୍ଣି ଛାଡ଼ି ଭୂମି ଗତେ ଆକାଶୁ ପଡ଼ନ୍ତେ ତ୍ୱରିତେ ନିଜ ଶରୀରେ ତାର ଖିଲା ଯେ ଘୋଷେ ପ୍ରକୃତି କମ୍ପିଲା ହେମନ୍ତ ହରିର ମହିମା କେ ଜାଣିପାରେ ଗୁଣ ସୀମା ତୋର ଅଗ୍ରତ ମୁନି ଶାନ୍ତ ସେ କାହିଁ ପାଇବ ତା ଅନ୍ତ ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେବା ତାହା ଜାଣେ ବାସୁକି ଅୟୁତ ବଦନେ ସମର୍ଥ ନୋହେ ଗୁଣ ଗାନେ ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘୋରେ ତା ମାୟା ଜାଣି ଚିତ୍ତ ଡରେ ସେ ଯେ ସଂସାରୁ ତରି ଗଲେ ମୁହିଁ ଜାଣଇ ମାୟା ତାର ତୁ ଜାଣଇ ଶଙ୍କର ମୁହିଁ ଜାଣଇ ମାୟା ତାର ତୁ ଜାଣଇ ଶଙ୍କର ପ୍ରହ୍ଲାଦ ଜାଣେ ଅନ୍ତର୍ଗତ ମନୁଜେ କୁଟୁମ୍ବ ସହିତେ ପ୍ରାଚୀ ବରହି ଚତୁରଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ ବିଦେହ ସୋମପୁତ୍ର ଗାଧି ରଘୁ ଅମ୍ବରୀଶ ସୁବୁଦ୍ଧି ଗୟା ନହୁଷ ଆଦି ଯେତେ ଶୁଣ ନାରଦ କହୁଁ ତୋତେ ମାନ୍ଧାତା ନହୁ ସୁତ ଧନୁ ଶିରେ ତରନ୍ତି ଗଙ୍ଗା ସୁନୁ ଯେ ବେଦ ମତି ବଳି ରାଜା ରାୟ ଦିଲ୍ଲୀ ପର ତନୁଜା ଦେବଳ ପିପଳାଦ ଶିବ ସାରସ୍ୱତ ସଙ୍ଗେ ଉଦ୍ଧବ ଯେ ପରାଶର ଭୂରି ସେଣ ରାବଣ ଭ୍ରାତା କୁମ୍ଭକର୍ଣ୍ଣ ବାମନ ବିପ୍ର ଦେବ ଦତ୍ତ
विदुर सुत सेवी पथ ब्राह्मण शूद्र देव तुले विष्णु मायारू तरी गले शुण स्वजने शूद्र नारी शबद तुले गले तरी अद्भुत कर्म ताहांकर जे भावे नाही परापर नित्य प्रशांत से निर्भये प्रबोध मात्र तार देहे से सूक्ष्म सर्व घटे सम रूप ओ रूप सर्वधाम शिव न पारे जहा कही अन्यान्य क्रिया जोगे काहि जार सम्मुखे भगवती लाजे पलाई शिरपोती निज स्वरूप तार चिंती परम पुरुष बोलांती अजस्र सुख से भी शोक नाही ताहार रूपरेख जाहार पाद दृढ़ चित्ते जोग धारणे अंतर्गते भावी छाड़ती सर्वताप समुद्र तटे जेह्ने कूप से हरि कैवल्यर नाथ भाव स्वभावे ए जगत कहई सर्वदेहे बसे समिधि स्वभावे प्रकाशे देह विजोगे काल देही गगन प्राय शून्य रही हे पुत्र कहिली मो तोते हरि महिमा भागवते सत असत रूप सेहि माया अशेष देह बही करई आत्मा खेला लीला तार चरित भव भेला ए भागवत धर्म जेते गोविंद कहिले जे मते सर्वसंपदर ए मूल अशेष धर्म यज्ञ फल ଏହା ବିସ୍ତାରି କହ ମୁଖେ ସଂସାରୁ ତରିବେ ତା ସୁଖେ ଯେମନ୍ତେ ପ୍ରାଣୀଙ୍କର ଚିତ୍ତ ବିଷ୍ଣୁ ବିଷये ଅବିରିତ ଯେମନ୍ତେ ନାଶେ ଶୋକ ମୋହେ ଇତି ସଂକଳ୍ପେ ତାତ କହ ମାୟା ନ ଲାଗେ ତାର ଚିତ୍ତେ ସେ ଦୃଢ଼େ ସୁଖେ ଅବିରତେ ବର୍ଣ୍ଣଇ ଈଶ୍ୱରର ମାୟା ସେ ଶୁଣ ଯାର ତାର ଦୟା ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି ମନ ଆନନ୍ଦେ କୃତକୃତ୍ୟ କହଇ ଦାସ ଜଗନ୍ନାଥ इति श्रीमद्भागवते महापुराणे परमहंस्याय संहितायां 82 द्वितीयस्कन्धे ब्रह्मा नारद संवादे नाम 7मोऽध्यायः।